ଦେଖନ୍ତୁ ଆଲୋଚନା ତ ହେଉଛି ଢେଙ୍କାନାଳରେ ଆଉ ସମ୍ବଲପୁରରେ, ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ ସେ ସୁନିଶ୍ଚିତ ହାରିବ। ତେଣୁ ତାଙ୍କର ଯେଉଁ ମାନେ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସିଏ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ, ଓଡ଼ିଶାରେ ବି ଆମେ ଭାବୁଛୁ ସିଏ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ, ଢେଙ୍କାନାଳ ସେଫେଷ୍ଟ ସିଟ୍ ତାଙ୍କ ଲାଗି, ଯେଉଁଠି ଏ ଦୁଇଟାରୁ ଯେଉଁଠି ଠିଆ ହେଲେ ଜିତିବେ। ସମ୍ବଲପୁର ଆମେ ଚାହୁଁଛୁ ସମ୍ବଲପୁର ସିଟ୍ ଠିଆ ହୁଅନ୍ତୁ, ଆମେ ମାନେ ଗ୍ରୀନ ସିଗନାଲ ଦଉଛୁ ତାଙ୍କୁ, ଆମେ ପ୍ରଧାନମନ୍ତ୍ରୀ ତାଙ୍କ ତ କେଉଁ ସିଟ୍ରେ ଠିଆ ହେବେ ଠିକ ନା ନାହିଁ। ତେଣୁ ପୁରୀରେ ଠିଆ ହେଲେ ବହୁତ ଉତ୍ତମ, ଓଡ଼ିଶା ପାଇଁ ଉତ୍ତମ ହେବ, ଓଡ଼ିଶାରେ ସରକାର ହେବା ପାଇଁ ବହୁତ ସୁଯୋଗ ଆସିଯିବ, ବୁଝିଗଲେ ସେଇଭଳିଆ ଅଛି। ଯେମିତି ଆଜି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ସିଟ୍ ବିଜେପି ନେଇଯିବ, ବିଧାନସଭା ଲୋକସଭା ଏଇଟା ବି ମନେ ରଖିଛ। 35 ବିଧାନସଭା କଥା ଛାଡ଼ନ୍ତୁ, ମୁଁ ଯେଉଁଟା କହୁଛି କେତେ ସଂଖ୍ୟା ମୁଁ କହିପାରିବି ନାହିଁ, ବୁଝିପାରିଲା, ସଂଖ୍ୟାଟା ମୁଁ କହିପାରିବି ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯଦି ସମ୍ବଲପୁର ସିଟ୍ରେ ଠିଆ ହେଲେ ତାଙ୍କୁ ହରାଇବା ପାଇଁ କେହି ବି ଠିଆ ହେଲେ ହରାଇ ପାରିବେ ନାହିଁ। ମୋ ସାଙ୍ଗରେ କେମିତି ଠିଆ ହେବେ ସେ, ମୁଁ ସିଏ ତ ଆମେ ଶୁଣନ୍ତୁ, ମୋ ସାଙ୍ଗେ ଆଲୋଚନା ହେଇନାହିଁ, କିନ୍ତୁ ମୁଁ ଜାଣେ ଯେ ତାଙ୍କ ଲାଗି ସେଇଟା ହେଉଛି ସବୁଠୁ ବେଷ୍ଟ ସିଟ୍ ସମ୍ବଲପୁର ସିଟ୍, ଆଉ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ତାଙ୍କ ଲୋକପ୍ରିୟତା ଆଉ ଓଡ଼ିଶାର ବିକାଶ ପୁରୁଷ ହିସାବରେ ପଶ୍ଚିମ ଓଡ଼ିଶା ତାଙ୍କୁ ଚାହୁଁଛନ୍ତି, ତେଣୁ ପଶ୍ଚିମ ଓଡ଼ିଶାରେ ଠିଆ ହେଲେ ସେ ସୁନିଶ୍ଚିତ ଜିତିବେ। ସମାନ ଚର୍ଚ୍ଚା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରକାର ଫାଇନାନ୍ସ ନାହିଁ, ଆଉ ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଠି ଠିଆ ହେଲେ ବି ଜିତିବେ, ଆଉ ଯଦି ପୁରୀରେ ଠିଆ ହେବେ ତ ଓଡ଼ିଶାରେ ରାଜ୍ୟ ସରକାର ମାନେ ସରକାର କରିବାଟା ସୁନିଶ୍ଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।